ଆମର୍ ପରବ୍ ଆମର୍ ଗରବ୍, ଆଏଲା ଦେଖ ନୂଆଁଖାଇ ତିହାର୍। ମା ସମଲେଇ ସୁଖୀ ରଖିଥାଉ, ସମ୍କୁ ମୋର୍ ନୂଆଁଖାଇ ଜୁହାର୍। ମହୁଲ୍ ପତର୍ କୁରେ ପତର୍, ଖଲି ଦନା ଟିପା ହେଲାନ ବତର୍, ପାସ୍ ହେଲା ନୂଆଁଖାଇ। ନେଉତା ଦେଉଛୁଁ ଆଏବେ ସିନେ, ନୂଆଁ ଖାଏମା ଉସତ୍ ମନେ, ମିଲିମିଶି ଭାଇ ଦାଇ। ଆଏଲା ନୂଆଁଖାଇ, ଆଏଲା ଦାଦା ଆଏଲା ଭାଇ, ଆମର୍ ତିହାର୍। ଆଗ୍ତୁରା ସବ୍କେ ମୋର୍ ନୂଆଁଖାଇ ଜୁହାର୍। ଯେନନ୍ ଥିଲେ ନୁରା ଲାଗ୍ସି ମୋର୍ ଗାଁ, ସହର୍ ସହର୍ ବୁଲି ଆଏଲି, ସବୁନୁ ଅଏନ୍ ମୋର୍ ମାଟି ମାଁ। ନୂଆଁଖାଇ ଆଏଲା ମନ୍ ହେଲାନ ତନାବନା, ଧୁଆ ପୋଛା ମୂଲା ହେଲା ଡବା ପିଢ଼ା ଖୁରି ଗିନା। ଘର୍ ଦୁଆର୍ ହେଲା ଲିପାପୋଛା ସଫା ସୁତ୍ରା, ଆସ ଦାଦା ଭାଇ ଖାଏମା ନୂଆଁ ସଭେ ମିଶି କକା ପୁତ୍ରା। ଇ ପରବ୍ ଚାଲିଛେ ବୁଆ ଦାଦି ପୁର୍ଷା ପୁର୍ଷା, ଆସ ମିଲିକୁଲି ଖାଏମା ମୁଠେ ନୂଆଁ ଚୁରା ଗର୍ସା। ମଡ଼ା ସାଙ୍ଗେ ଅଏର୍ସା ପିଠା, ଲାଗ୍ସି ସତେ କେତ୍ନି ଯେ ମିଠା। ସୋର୍ ଲାଗୁଛେ ନୂଆଁ ଧାନ୍ କଟା, ସମଲେଇ ମା ପାଶେ ମାରୁଛେଁ ମୁଡ଼ିଆ, ସବ୍କେ ମିଲୁ ଧାନ୍ ନୂଆଁ ଚୁରା ଅଢ଼ିଆ। ବର୍ଷକ 12 ମାସ ଓ 6 ଋତୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପର୍ବ ପାଳନ କରାଯାଏ। ତନ୍ମଧ୍ୟରେ ନୂଆଁଖାଇ ପର୍ବ ଅନ୍ୟତମ। ଆମମାନଙ୍କ ମଧ୍ୟରେ ଘଟି ଯାଇଥିବା ସମସ୍ତ ମାନ, ଅଭିମାନ, ମତାନ୍ତର ଆଦିକୁ ଭୁଲିବା ଓ ମଣିଷର ବଞ୍ଚିବା ପାଇଁ ଆବଶ୍ୟକ ପ୍ରାଧାନ୍ୟ ଖାଦ୍ୟ ଅନ୍ନର ପର୍ବ ହେଉଛି ପବିତ୍ର ନୂଆଁଖାଇ ପର୍ବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ନୂଆଁଖାଇ ପର୍ବ ପାଳନ କରାଯାଇଥାଏ। ନୂଆଁଖାଇ ପର୍ବର ପ୍ରଧାନ ଲକ୍ଷ୍ୟ ହେଉଛି ମିଳିକି ହୋଇ ଇଷ୍ଟ ଦେବାଦେବୀଙ୍କୁ ନୂତନ ବର୍ଷର ଅନ୍ନ ପ୍ରଦାନ କରିବା। ଏହି ପର୍ବ ସାଧାରଣତଃ ମିଳନ ଏକତାର ପର୍ବ। ବିଭିନ୍ନ ଅଞ୍ଚଳରେ ନୂଆଁଖାଇ ପର୍ବ ପାଳନ କରାଯାଇଥାଏ। ଏମାନଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପର୍ବ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ନୂଆଁଖାଇ ପର୍ବ ପାଳନ ନିମନ୍ତେ ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ସାଜସଜ୍ଜା କରାଯାଇଥାଏ। ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀଙ୍କ ନିକଟରେ ସର୍ବପ୍ରଥମେ ନବାନ୍ନ ଭୋଗ ଲାଗିଥାଏ। ଯେହେତୁ ନୂଆଁଖାଇ ପର୍ବ ଏକ କୃଷିଭିତ୍ତିକ ପର୍ବ, ଚାଷୀ ଭାଇମାନେ ନିଜ ନିଜ କ୍ଷେତକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଘରର ମୁରବୀମାନେ ଇଷ୍ଟଦେବୀଙ୍କୁ ପୂଜା କରିଥାନ୍ତି। ପୂଜା ପ୍ରସାଦ ଓ ଘରେ ନାନାଦି ପ୍ରକାରର ମିଠା ପଣା ଆଉ ବ୍ୟଞ୍ଜନ ଆଦି ତିଆରି ହୋଇଥାଏ। ନବାନ୍ନ ଭୋଗ ପରେ ପରେ ସମସ୍ତେ ମିଳିତ ହୋଇ ପ୍ରସାଦ ସେବନ କରିଥାନ୍ତି। ନୂଆଁଖାଇ ପର୍ବ କେବଳ ପାରମ୍ପରିକ ପର୍ବ ନୁହେଁ, ଏହି ପର୍ବକୁ ଭାତୃଭାବ ଓ ଏକତାର ପର୍ବ ମଧ୍ୟ କୁହାଯାଇଥାଏ। ଗାଁ ସହର, ରାଜା ପ୍ରଜା ଆଦି ସମସ୍ତେ ଏହି ପର୍ବ ପାଳନ ନିମନ୍ତେ ଅପେକ୍ଷାରେ ରହିଥାନ୍ତି। ଏହି ପର୍ବରେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ମନୁଷ୍ୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଏହି ପର୍ବକୁ ଗ୍ରହଣ କରାଯାଇଥାଏ। ବହୁ ବାଧାବିଘ୍ନ ସତ୍ତ୍ୱେ କୃଷକ ସର୍ବଦା ନୂଆଁଖାଇ ପର୍ବକୁ ନିଜର ଭରଣ ପୋଷଣର ପର୍ବ ମାନି ଆଦି ଆନନ୍ଦ ସହକାରେ ପାଳନ କରିଥାନ୍ତି। ଯଦିର ଆଜିର ନୂଆଁଖାଇ ବିଷୟ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ତାହେଲେ ରହୁଛି, ଜୟ ମା ସମଲେଇ।